ଅସୁରକ୍ଷିତ ଅସୁରଗଡ଼ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପର୍ଯ୍ୟଟନସ୍ଥଳୀର ବିକାଶ କାମ। କେବେ ପଡ଼ିବ ସରକାରଙ୍କ ନଜର, କେବେ ଦୃଷ୍ଟି ଦେବେ ସରକାର? ଏହା ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ତେଲ ନଦୀ କୂଳରେ ଥିବା ଐତିହାସିକ ଦୁର୍ଗ। ମନମୁଣ୍ଡା 97 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 300 ମିଟର ତେଲ ନଦୀ ଓ ମହାନଦୀ ସଙ୍ଗମ ସ୍ଥଳରେ ରହିଛି ଏହି ଅସୁରଗଡ଼ ଦୁର୍ଗ। ଖ୍ରୀଷ୍ଟପୂର୍ବ 200 ମସିହାର କିଛି ପୁରାତନ ଜିନିଷ ଏଠାରେ ଦେଖିବାକୁ ମିଳିଥିଲା। 1980 ଓ 1992 ମସିହାରେ ପୁନେ ବିଶ୍ୱବିଦ୍ୟାଳୟ ଓ ବୁର୍ଲା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଟିମ୍ ଆସି ଏଠାରେ ଖନନ କରିଥିଲେ। ଖନନ ସମୟରେ ବହୁ ପ୍ରାଚୀନ ଜିନିଷ ମାଟି ତଳୁ ବାହାରିଥିଲା। ଏହାପରେ ଦୁର୍ଗର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ଗତବର୍ଷ ତତ୍କାଳୀନ ଜିଲ୍ଲାପାଳ ବ୍ୟୟବରାଦ କରିବା ସହ ଏଠାରେ ଏକ ପାର୍କ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲେ। ହେଲେ ତାହା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପାର୍କର ପାଚେରୀ ତାରବାଡ଼ ଭାଙ୍ଗି ଯିବା ସହ ବସିବା ପାଇଁ ଥିବା ସିମେଣ୍ଟ ଚୌକି ଭାଙ୍ଗି ଯାଇଛି। ବର୍ତ୍ତମାନ ତାହା ଏକ ଘାସ ପରିପୂର୍ଣ୍ଣ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି, ଯାହାକି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆମର ମନମୁଣ୍ଡା ଅସୁରଗଡ଼ ହେଉଛି ବହୁତ ପୁରାତନ ଐତିହ୍ୟସ୍ଥଳୀ। ସେହି ସ୍ଥାନକୁ ପୂର୍ବତନ କଲେକ୍ଟର ଗୋଟେ ନୂତନ ପାର୍କ ନିର୍ମାଣ କରିବାର ଲାଗି ସ୍ଥିର କରିକିରି ଯେତେବେଳେ ସେନା କାର୍ଯ୍ୟ ଆରମ୍ଭ କଲେ, ସମସ୍ତେ ମନମୁଣ୍ଡା ଅଞ୍ଚଳବାସୀ ବହୁତ ଡିଷ୍ଟ୍ରିକ୍ଟବାସୀ ବହୁତ ଖୁସି ଥିଲେ ସେସବୁ କାର୍ଯ୍ୟକଳାପରେ। ଆଉ ସେ କାମ ବି କରିଥିଲେ ପୂର୍ବତନ କଲେକ୍ଟର, କିନ୍ତୁ ଯାହା ବି କରିଥିଲେ ସେ କାମ ବର୍ତ୍ତମାନ ସୁଦ୍ଧା ଅଧପନ୍ତରିଆ ହୋଇକରି ଅଛି। କିଛି ଐତିହାସିକ ତଥ୍ୟ ସବୁ ଉନ୍ମୋଚନ ହୋଇଛି, ଆଉ ସେ ସମୟରେ ଆଜାଦ କ୍ଲବର ବି ବହୁତ ସହଯୋଗରେ ସେ ଜାଗାରେ ଖନନ କାର୍ଯ୍ୟ ହୋଇଥିଲା, ଏବଂ ବହୁତ କିଛି ଜିନିଷ ଆଜାଦ କ୍ଲବରେ ଆମେ ରଖିଛୁ। ଗତବର୍ଷ ପଞ୍ଚାୟତ ତରଫରୁ ଅସୁରଗଡ଼ଠାରେ ଗ୍ରାମୀଣ ପାର୍କ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଗେଟ୍ ନିର୍ମାଣ ସହ ପାଚେରୀ ନିର୍ମାଣ ଓ ସିମେଣ୍ଟ ଚୌକି ବ୍ୟବସ୍ଥା ହୋଇଥିଲା। ମାତ୍ର ସୌନ୍ଦର୍ଯ୍ୟକରଣ କାମ ଅଧାରେ ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏବେ ଏହା ଭାଙ୍ଗି ରୁଜିଗଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ସେଟାକେ ଠିକ୍ କରବାକେ ହେଲେ ସାଇଡ଼୍ରେ ଆମର ସାଇଟ୍ ୱାଲ୍ ଦେବାକେ ପଡ଼୍ବା। ସେଥିଲାଗି ଆମକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ସେ ଆମକୁ କିଛି ସ୍ପେସିଆଲ୍ ଫଣ୍ଡ ଦେଲେ ତାହା କର୍ମୁ, ପ୍ଲସ୍ ଆମର ପଞ୍ଚାୟତରୁ ଆମେ ମିଶେଇକରି ଠିକ୍ ଭାବରେ କର୍ମୁ ବୋଲି ଆମର ଆଶା ଅଛି। ଐତିହାସିକ ଅସୁରଗଡ଼ ଦୁର୍ଗର ପୁନରୁଦ୍ଧାର ସହ ଏହାର ସୌନ୍ଦର୍ଯ୍ୟ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ କ୍ୟାମେରା ପର୍ସନ୍ ଦେବୀ ପ୍ରସାଦଙ୍କ ସହ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।